ଓଡ଼ିଶାବାସୀଙ୍କର ଜୀବନରେଖା ହେଉଛି ମହାନଦୀ। ହେଲେ ବର୍ତ୍ତମାନ ମହାନଦୀର ସ୍ଥିତି ଭୟଙ୍କର ରୂପ ହେବା ପାଇଁ ଚାଲିଲାଣି ଏବଂ ସ୍ଥିତି ମଧ୍ୟ ଦିନକୁ ଦିନ ମଧ୍ୟ ବିଗିଡ଼ିବାରେ ଲାଗିଛି। ପ୍ରକୃତରେ କେତେ ସୁରକ୍ଷିତ ରହିଛି ମହାନଦୀ ଏବଂ ଯଦିଓ ସୁରକ୍ଷିତ ନ ରୁହେ ତାହେଲେ ଏହା ଫଳରେ ଆଗାମୀ ସମୟରେ କେତେ ଭୟଙ୍କର କରାଳ ରୂପ ଦେଖିବେ ରାଜ୍ୟବାସୀ, ଏ ନେଇ ଅଧିକ ଆଲୋଚନା କରିବା। ସହିତ ଅଛନ୍ତି ବିଶିଷ୍ଟ ଗବେଷକ ଅନିଲ ଧୀର ମଧ୍ୟ ଅଛନ୍ତି। ସାର୍ ସ୍ୱାଗତ କରୁଛି ଆପଣ ଅର୍ଗସ୍ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ହେଲା ମହାନଦୀ ଏବଂ ତାର ଐତିହ୍ୟ ପରମ୍ପରାକୁ ନେଇକି ଏକ ଡକ୍ୟୁମେଣ୍ଟାରୀ ମଧ୍ୟ ପ୍ରେଜେଣ୍ଟେସନ୍ କଲେ। ପ୍ରକୃତରେ ରାଜ୍ୟରେ ସାର୍ ମହାନଦୀ କେତେ ସୁରକ୍ଷିତ ଅଛି ବୋଲି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଡକ୍ୟୁମେଣ୍ଟାରୀଟା ଡକ୍ୟୁମେଣ୍ଟ 4 ବର୍ଷ ହେଲା ମୁଁ କାମ କରୁଛି। ଐତିହ୍ୟଟା ଆମେ ରେକର୍ଡିଂ କରିଛୁ, କିନ୍ତୁ ଯେଉଁଟା ମୁଁ ରେକର୍ଡିଂ କରିନି, ଯେଉଁଟା ଲେଖିନି, ମୁଁ ତା ଉପରେ ବେଶୀ ଗୁରୁତ୍ୱ ଦିଏ। ମୁଁ ଆଜି ବି ଯାହା କହିଲି, ଐତିହ୍ୟ ଅଛି, ତା ବାଟରେ ଆମେ ସବୁ ଜାଣିଛୁ। ମହାନଦୀ ଇଜ୍ ଏ ଡାଇଂ ରିଭର୍, ଆମେ ତାକୁ ମାରିଦେଉଛୁ ସ୍ପେସିଫିକାଲି। ଗତ 10 ବର୍ଷରେ ଆମେ ଯେଉଁ 4 ବର୍ଷ ମହାନଦୀର ଦୁଇ କୂଳରେ ସବୁ ଗାଁବାଲାଙ୍କୁ ସମସ୍ତଙ୍କୁ ମିଟ୍ କରିଲୁ, ତାଙ୍କ ସାଙ୍ଗରେ ବସିଲୁ, ଉଠିଲୁ, ସେଠି ରହିଲୁ, ଆମେ କେତେ କଥା ଶୁଣିଲୁ ତାଙ୍କଠୁ, ଇଏ ନଈର କ'ଣ ଅବସ୍ଥା ହେବାକୁ ଯାଉଛି। ଯେ ପୁରା ବୁଢ଼ା ବୁଢ଼ା ବୃଦ୍ଧ ଲୋକ ଥିଲେ 80-90 ବର୍ଷର, ସେ ନିଜେ କହିଲେ ଆମେ ଆମ ଜୀବନର ଶୈଳୀରେ ଏମିତିଆ ନଈ କେବେ ଦେଖିନଥିଲୁ। ବହୁତ ଦୁଃଖ କଥା, ନଈ କୂଳରେ ବି ଯେଉଁ କୂଅ ଅଛି, 100-100 ବର୍ଷ ସେ କୂଅ ଅଛି, ଶୁଖିଯାଇଛି। ନଈର ଯେଉଁ ବିହେଭିଅରାଲ୍ ପ୍ୟାଟର୍ଣ୍ଣ ଟୋଟାଲ୍ ଚେଞ୍ଜ ହୋଇଯାଇଛି। ଖରାଦିନେ କେମିତି ଫ୍ଲୋ କରୁଥିଲା, ୱିଣ୍ଟର୍ରେ କେମିତି ଫ୍ଲୋ କରୁଥିଲା, ସରକାର ଆକୁ ଜମା ଆଖି ଦୃଷ୍ଟି ଦେଉନି। ଆମର କହିବା କଥା, ଯଦି ଆମର ବିବାଦ ଅଛି ଛତିଶଗଡ଼ ସାଙ୍ଗରେ, ରିଭର୍ ୱାଟର୍ ଡିସ୍ପ୍ୟୁଟ୍, ନଈକୁ କେବେ ବଞ୍ଚେଇନି, ନଈକୁ ମାରିଛି। 30-40 ବର୍ଷ ସେ ଟ୍ରିବ୍ୟୁନାଲ୍ ବସିବ, ତାପରେ ଯେଉଁ ଜଜ୍ମେଣ୍ଟ ଦେବ ସେ ଯୋଡ଼େ ପାର୍ଟିକୁ କେବେ ଆକ୍ସେପ୍ଟ ହୁଏ ନା। ମହାନଦୀ ସାଙ୍ଗରେ ସେମିତି ନ ହଉ, ଅଲରେଡ଼ି ତା'ର ବହୁତ, ମାନେ ମୁଁ କହିବି ତା'ର ଡେଥ୍ ଆରମ୍ଭ ହୋଇଯାଇଛି। ପଲ୍ୟୁସନ୍, ଇଲିଗାଲ୍ ସ୍ୟାଣ୍ଡ ମାଇନିଂ, ଡିଫରେଷ୍ଟେସନ୍, ଯାହା ବି ଏନିଥିଙ୍ଗ୍ ଦ୍ୟାଟ୍ କ୍ୟାନ୍ ଗୋ ରଙ୍ଗ, ସରକାର କିଛି ଦୃଷ୍ଟି ସେଠି ଦେଉନି। ଗୋଟେ ଏଇଟା ପଲିଟିକାଲ୍ ପ୍ରୋବ୍ଲେମ୍, ଏକ୍ରସ୍ ଦି ବୋର୍ଡ ବସିକି କୋର୍ଟ କଚେରୀ ଦରକାର ନାହିଁ, ଅଲରେଡ଼ି ଦି ଡ୍ୟାମେଜ୍ ହାଜ୍ ବିନ୍ ଡନ୍, କେତିକି ଡ୍ୟାମେଜ୍ କଣ୍ଟ୍ରୋଲ୍ ହୋଇପାରିବ ଛତିଶଗଡ଼ ସରକାର ସାଙ୍ଗରେ ବସିକି କରିବା କଥା। ନହେଲେ ଆସନ୍ତା ଦିନରେ 60% ଲୋକ ଓଡ଼ିଶାର ମହାନଦୀ ଉପରେ ଏଫେକ୍ଟେଡ୍ ହେବେ। ଖାଲି 60% ଲୋକ ନୁହେଁ, ଆମର ଯେତିକି ଆମର ପ୍ରକୃତି, ଫରେଷ୍ଟ, ଫ୍ଲୋରା, ଫନା, ଚିଲିକା ଲେକ୍, ବହୁତ କମ୍ ଲୋକ ଜାଣିଥିବେ, ସବୁର କନେକ୍ସନ୍ ମହାନଦୀ ସାଙ୍ଗରେ। ଐତିହ୍ୟ ତ ଆମେ ଦେଖିଲୁ, ବହୁତ ଐତିହ୍ୟ ରେକର୍ଡିଂ କରିଲୁ ଆମେ, ବହୁତ ବୁଢ଼ା ମନ୍ଦିର ନେଇକି ସବୁ ନଈ କୂଳେ ଯାହା ମନ୍ଦିର ଥିଲା ସବୁ ଆମେ ରେକର୍ଡିଂ କରିଛୁ। କିନ୍ତୁ ମୁଁ କହିବି ସେଇଟା ବି ଗୋଟେ ଗୁରୁତ୍ୱ, ବହୁତ ଆମେ ପ୍ରାୟ 2000 ଫଟୋ, 50ଟା ମ୍ୟାପ୍ ବନେଇଛୁ। କିନ୍ତୁ ତାଠୁ ବେଶୀ ମୁଁ କହିବି, ଆମେ ଯଦି ଏଇ ରିପୋର୍ଟ ଦ୍ୱାରା କେମିତି ଐତିହ୍ୟ ବି ନଷ୍ଟ ହେଉଛି, ଆମେ ଖାଲି ଏଇଟା କହୁନୁ। ଆଉ ଦୁଃଖର କଥା ମୁଁ ସେଇଆ କହିବି, କେମିତି ଧୀରେ ଧୀରେ, ପୁରା କିଛି ଇଣ୍ଟରେଷ୍ଟ ନାହିଁ ସରକାର ସେ ଡିସ୍ପ୍ୟୁଟ୍ ସଲ୍ଭ କରିବା ପାଇଁ, ସେ ତାଙ୍କର ମନ ଇଚ୍ଛା କରି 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 ଯାଉଛନ୍ତି, କିଛି ଏମାନେ କରୁନାହାନ୍ତି। କେତେବେଳେ ତାକୁ ପଲିଟିକାଲ୍ ଇସ୍ୟୁ ପାଇଁ କରୁଛନ୍ତି, ତାପରେ ଦବି ଯାଉଛନ୍ତି। ମୁଁ କହିବି 2ଟା ସରକାର ବୋଥ୍ ମିଶିକି ତାକୁ ବସିକି ଇମିଡ଼ିଏଟ୍ଲି ସଲ୍ଭ କରିବା କଥା। ଜମା ସଲ୍ଭ ହେବନି, ସେମାନେ ବ୍ୟାରେଜ୍ କରିସାରିଲେଣି। ମୁଁ କହୁନି ମହାନଦୀ ତା'ର ପୁରୁଣା ଗ୍ଲୋରିକୁ ପଳେ, କିନ୍ତୁ ଆଉ ନ ହଉ, କାହିଁକି ଯଦି ଏଇ ପେସ୍ରେ ହେବ, ଇଏ ନା ମହା ରହିବ ନା ନଦୀ ରହିବ, ଏଇଟା ଗୋଟେ ନିଶ୍ଚିନ୍ତ ସତ। ଆଉ ବହୁତ ଜଲ୍ଦି ଏଇଟା ହେଇଯିବ, ଆଉ ସେଇଟା ବହୁତ ମାନେ ପ୍ରଳୟ ଭଳିଆ ହେବ ଓଡ଼ିଶା ଲୋକଙ୍କ ପାଇଁ, କାହିଁକି ଏଇଟା ଲାଇଫ୍ ଲାଇନ୍ ଓଡ଼ିଶାର। ସାର୍, ଯେତେବେଳେ ଆମେ ଦେଖୁଛୁ ମହାନଦୀ ତାର ଆଖପାଖ ଅଞ୍ଚଳରେ ମନ୍ଦିର ମାଳିନୀ ଅଞ୍ଚଳ ମଧ୍ୟ ଦେଖିବାକୁ ମଧ୍ୟ ସମୟ ମିଳୁଥିଲା, ଏବେ ସାର୍ କେମିତି ସ୍ଥିତି ଦେଖୁଛନ୍ତି? ଏବଂ ଆପଣ ମଧ୍ୟ କିଛି ଗବେଷଣା ମଧ୍ୟ କରୁଛନ୍ତି, କେତେ ମନ୍ଦିର ମଧ୍ୟ ଆପଣ ପାଇଛନ୍ତି ଯେଉଁଟା ସ୍ଥିତି ମଧ୍ୟ ଆହୁରି ଭଲ ନାହିଁ, ତ ଏଭଳି ସ୍ଥିତି ଆପଣ କେମିତି ପାଇଲେ, କ'ଣ କ'ଣ ସବୁ ସ୍ଥିତି ବର୍ତ୍ତମାନ ରହିଛି? ଆମେ 63ଟା ତ ବୁଢ଼ା ମନ୍ଦିର ପାଇଲୁ, ସେଇ ମନ୍ଦିର ଯେଉଁ ନଈ ଭିତରେ ଅଛି ଏବେ, କିନ୍ତୁ ଯେତେବେଳେ ଡ୍ୟାମ୍ ହୋଇନଥିଲା, ନଈ ଗୋଟେ ବହୁତ ଭୋଲାଟାଇଲ୍, ତା'ର ଡାଇରେକ୍ସନ୍ ଚେଞ୍ଜ କରୁଥିଲା, ବହୁତ ଫ୍ଲଡ୍ ହେଉଥିଲା ସେତେବେଳେ। ପ୍ରାୟ ମାନେ ମହାନଦୀର ପ୍ରତି ବେଣ୍ଡରେ ଗୋଟେ ଶିବ ମନ୍ଦିର ଥିଲା, ଏଇପଟେ ଖମ୍ବେଶ୍ୱରୀ, ସ୍ତମ୍ଭେଶ୍ୱରୀ, ମହେଶ୍ୱରୀ ମନ୍ଦିର, ସବୁ ଟ୍ରାଇବାଲ୍ ମନ୍ଦିର, କେତେ କ'ଣ ସବୁ ଥିଲା। ଆଜି ଡେଟ୍ରେ ପ୍ରାୟ 80% ସରିଯାଇଛି, ଯେଉଁଟା ନଈ ଭିତରକୁ ପଡ଼ାଇଲା ସେଇଟା ଭଗ୍ନ ଅବସ୍ଥାରେ କାଳେ ଅଛି, କିଛି ଗୋଟା ଛିଡ଼ା ଅଛି। 63ଟା ମନ୍ଦିର ଏବେ ବି ସିଧା ଛିଡ଼ା ହୋଇଛି ରିଜର୍ଭର ଭିତରେ, ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପାଇବ 63ଟା ଜାଗାକୁ ଭାଙ୍ଗିକି ନୂଆ ଜାଗାକୁ ନେଇଯାଇ ପାରିବ। ଟେକ୍ନୋଲୋଜି ଏଭେଲେବଲ୍ ଅଛି ଆଜି ଡେଟ୍ରେ, ଆରାମରେ ସେଇଟା କରିହେବ, ଟେକ୍ନୋଲୋଜିରେ କରିଛନ୍ତି। ଏଏସ୍ଆଇ ଅଲଗା ଜାଗାରେ ନାଗାର୍ଜୁନାସାଗର ଡ୍ୟାମ୍ରେ 4ଟା ମନ୍ଦିର ଏମିତି ବଞ୍ଚାଇଥିଲା। ଓଡ଼ିଶା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ 63ରୁ ଗୋଟେ ମନ୍ଦିର କରନ୍ତୁ, ଗୋଟେ ଏକ୍ସାମ୍ପଲ୍ ପାଇଁ, କିନ୍ତୁ ଇଣ୍ଟରେଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ଜମା ଇଣ୍ଟରେଷ୍ଟ ନାହିଁ। ଆପଣ ନିଜେ ଦେଖିଲେ, ଗଭର୍ଣ୍ଣମେଣ୍ଟ ତ ଭୁବନେଶ୍ୱର ପୁରୀ କରିଡ଼ର ପାଇଁ ଭାଙ୍ଗିଦେଲେ 600-700 ବର୍ଷ ପୁରୁଣା ମଠ, ଏଇଟା ଗୋଟେ ବହୁତ ବଡ଼ ପାପ ଆମେ ଯାହା କରୁଛୁ। ଐତିହ୍ୟକୁ ଯଦି ଆମେ ୱାଇପ୍ ଅଫ୍ କରିଦେବୁ, ତାଠୁ ବଡ଼ ଗୋଟେ ମୁଁ କହିବି ଗୋଟେ, ଏଇଟା ଗୋଟେ କ୍ରିମିନାଲ୍ ଅଫେନ୍ସ। ଆମେ ଯେତିକି ରିପୋର୍ଟିଂ କରିଛୁ, ପ୍ରାୟ 500 ମନ୍ୟୁମେଣ୍ଟ ତାଙ୍କୁ ଦେଇଛୁ, ଯାହା ଭିତରେ 60-70ଟା ଲୋକ ଜାଣିବି ନଥିଲେ କେବେ ରେକର୍ଡିଂ ହୋଇନି ଆଗରୁ,
आम चाहिए सरकार समस्त को प्रोटेक्टेड मोन्यूमेंट करू सफिशिएंट पैसा आज डेट रे किसी अभाव ना जी कह पैसा ना टेक्नोलोजी रो किसी अभाव ना किंतु ये जो पूरी भुवनेश्वर इथुरु बाहरी की केते 7000 मंदिर इंटैक्ट एत वर्ष डॉक्यूमेंट करिछु प्राय सब दयनीय अवस्था ये 4-6 मंदिर भुवनेश्वर आखपाख ताकू उपरे ही गुरुत्व दौचु एटा सरकार गोटे नुआ तांकर कल्चरल पॉलिसी गोटे निज हेरिटेज आईन आणु सब मूर्ति सब दिने मूर्ति चोरी होचे सबुठ बेसी मूर्ति जदि भारत रे कोठी चोरी होचे से आम राज्य रे पुरुणा मूर्ति आ प्राय नाही अशोधातु मूर्ति सब सरीगलाणी एबे भी कोउ एमती दिन नुहे जे मंदिर रे मूर्ति चोरी होनी रिकवरी जीरो एगुडा को सब सरकार गोटे निजे पुलिस डिपार्टमेंट रे गोटे हेरिटेज सेल खोलिबा कथा तमिलनाडु खोली बहुत इफेक्टिव आमर तो मूर्ति चोरी होकर जब धरा पड़ी पुलिस जानी एटा कौट आसाला एएसआई पुलिस मालखाना रे कोर्ट रे 4000 मूर्ति पड़ी से जानी ना चोरी कौट होता तार डॉक्यूमेंटेशन भी करना एत बड़ जदि आमर ऐतिहमी आम करवा कथा नुहे सर आम सुरक्षित न रखिपर महानदी को इतिहास तो नष्ट हो प्रकृति को मतलब बचेबार बर्तमान आवश्यकता रही कौन सब पदक्षेप नवार आवश्यकता जदि न निगले कौन हम आगामी समय स्थिति कौन से गोटे सर्वे जो सरकार कर गाँव वाला लाइफ केमती सोशियो इकोनॉमिक कल्चरल सब वे मुझे कहली से जीवन जीविका नई सागर जोड़ित आज्ञा से फिशरमैन हो से जो कुंभार हो सब आज्ञा सरीगला माइग्रेशन भी होची कौन से मैंने करेंगे जंगल सरीगला जो जंगल लगुं मिक्सड फॉरेस्ट तार किसी वैल्यू ना माछ कैच जीरो होगा पल्यूशन एत कि पानी पीले रोग हो पानी ना प्राय 6-7 मास पानी जमा आसुनी बुझे एगुड़ा सब हेले मैंने सरकार भी गोटे होलीस्टिक व्यू गोटे महानदी प्लां खाली एमती फायर फाइटिंग कले हेनी से जो छतीगढ़ ठीक करदे आम रियाक्ट करू ना सब बड़ कथ आमको हीराकुद एफिकेसी हीराकुद दाम ए किसी कम कर 60% सिल्टेसन हो गला एमती भी हो पाए 10-20 वर्ष पर डैम को ब्लास्ट करवाक पड़ पाए कहीं तर आ एफिशिएंसी ना रादर मैंने खाली पावर जनरेशन पे आमे एत बड़ रखिपरबून से बेसी हिंड्रेन्स कर फ्लड कंट्रोल ना फ्लड क्रिएट कर जितने हटात छत्तीसगढ़ छाड़देव ये सरकार को गोटे महानदी प्लां करवा कथा सब बड़ मुझे कही एक्रस टेबल बसिकी छत्तीसगढ़ सांगे आपको रिजल्व करवा कथ जनसाधारण सरकार गोटे पदक्षेप अनेपटे जनसाधारण से सरकार कौटना कौट सचेतन कर आवश्यकता रही सरकार शुणुनी लोक कथा आम जिते आम पूरा जो बुलू चारिड़े लोक प्रतिनिधि को सरकार अवगत अच्छी वाटर कमिशन स्टेट वाटर कमिशन अवगत अच्छी वाटर रिसोर्स डिपार्टमेंट अवगत अच्छी एटा नुहे फिशरी डिपार्टमेंट अवगत अच्छी मछा हो ना वाइल्ड लाइफ डिपार्टमेंट जाणी हाथी मरुंट क्रसींग सब जाणी भी जब करना एटा गोटे क्रिमिनल अफेन्स मुझे सीधा कहि सरकार को फिडबैक् ना कथ सरकार खाली उपर बस कि हुकम देवा कथ नुहे कौन हो लोक विशेष जहाँ चेंज अच्छे गोटे भल स्टडी मुझे कहे आम यूनिवर्सिटी गुड़ा भी आमको फेल करते पीएचडी कहीं करूँ यहाँ बहुत इंपोर्टेंट जिनस करें एटलिस्ट लोकलोचन को आसो आमर कमटा बहुत छोट कम आज्ञा आम गोटे प्रोफेसनाल नुहे एमती 2-3 लगिक बुली बुली जहाँ आम तत्व कल संग्रह करलु यदि सरकार प्रोफेसनाल वे करेंगे एमती रिपोर्ट्रु 10 गुणा बड़ रिपोर्ट बाहर धन्यवाद आम सहित अधिक आलोचना करते विशिष्ट गवेषक अनिल धीर और सबुठ बड़ कथा प्रकृति को बचाइबा आम निजे बंचिक रहा खास करके आम जीवन रेखा कह महानदी को बर्तमान बचाइबार सबुठ बड़ आवश्यकता रही सरकार आरंभ करके जनसाधारण समस्त एकजुट हवा कथा और सरकार को मत विभिन्न पदक्षेप नहीं कि महानदी प्लांट तैयारी करने आरंभ करके विभिन्न क्षेत्र में यह तत्पर कि कार्य करने कथा जदि न कराए तो आगामी समय एक बड़ दुर्विपाक सामना करेंगे राज्यवासी कटकरु वीडियो जर्नलिस्ट अंजन मल्लिकों सह इमरान खान अर्गस न्यूज़।